ना कौन आपन गिरधारी बेहा बड़ बाटी टे कहते गिरधारी बेहा गाँ लांगमाଳ कौन आपन पारिवारिक समस्या कौन कौन केମିତି चलुछंती परिवार केते जण अछंती प्राय ଆମର 4 ଜଣ ପରିବାର ବାବା आज्ञा 4 ଜଣ ପରିବାର ମୋର ଛୋଟା ବଡ଼ ପୁଅ ଛୋଟା ବାବା कौन केମିତି चलुछंती केମିତି कौन गुजराण मेंटुची केମିତି ଚଳିଆ ମାଗି ଯାଉଛି ଚଳୁଥିଲି ବାବା ଆଉ ଚଳିଆ କଷ୍ଟ ହଉଛି ବାବା कौन केମିତି आगु रोजगार चलुथिले ଆଗରେ ମୁଁ ରୋଜଗାର କରୁଥିଲି କାମ ଧନ୍ଦା କରି ମୁଁ ଚଳଉଥିଲି ପରିବାର एबे ଏବେ ବାବା ପୁରା ଚଳିଆ କଷ୍ଟ ହଉଛି ମାଗିବି କେତେ ବାବା ହାତ ପାତି ମାଗି କେତେ ଚଳିବି ବାବା आपन ये जो पैरालिसिस हैला केମିତି कौन केबेठरे हेलानी 6 ମାସ ହେଇଗଲା ବାବା 6 ମାସ ହେଇଗଲା ବାବା 6 ମାସ ହେଲାଣି ମୁଁ ଚଳିବା ବହୁତ କଷ୍ଟ ବାବା ମେଡ଼ିସିନ ଖାଇବା ପାଇଁ ବହୁତ ପଇସା ଖର୍ଚ୍ଚ ହେଲା ବାବା ମାଗି ଯାଉଛି ବହୁତ ଖର୍ଚ୍ଚ କଲି ଆଉ ପାରିବିନି ବାବା कौन केମିତି गवर्नमेंट तरफ कौन सब सहायता मिली बाबा गवर्नमेंट सहायता କିଛି ପାଇନି ବାବା ମୋ ପୁଅକୁ ତାର ଟିକେ ଭତ୍ତା ପାଇଛି ବାବା ନହେଲେ ମୋତେ ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ସହାୟତା ପାଇନି ବାବା राशन ରାସନ କାର୍ଡ଼ଟା ଚାଉଳ ଗଭର୍ଣ୍ଣମେଣ୍ଟ ସେୟାକୁ କରୁଛି अच्छा अच्छा आ कौन सरकार के पाखे कौन निवेदन रखिए कौन हेले तुमर दुख घुंचीब बा तुमको टिके भल रहियो गभर्ଣ୍ଣମେଣ୍ଟ ମୋତେ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଯଦି ମୋତେ ଭତ୍ତାଟା ଗୋଟେ ହେଇଯାଆନ୍ତା ଆଉ ମୋ ଆମ ଗଭର୍ଣ୍ଣମେଣ୍ଟ କିଛି ପଇସା ସାହାଯ୍ୟ ଯଦି କିଛି କରିବ ତାହେଲେ तुम विकलांग भत्ता पे अप्लाई कलनी ନା ଯାଇନି ତ କେନ୍ଦ୍ରାପଡ଼ା ଯିବା ପାଇଁ ମୋ ସାଙ୍ଗରେ କେହି ନାହାନ୍ତି ପଇସା ବି ନାହିଁ ମୁଁ ଟଙ୍କାଟା ଖର୍ଚ୍ଚ କରି ମେଡ଼ିକାଲ CDM ସାର୍ଟିଫିକେଟ୍ କରିବା आउ कौन सब समस्या अछि तुमर ଆଉ ତ ଏଇ ଘର ସମସ୍ୟା ବାବା ଘର ତ ଭାଙ୍ଗି ଯାଇଛି ଉଡ଼ିଲାନି अच्छा अच्छा ପିଲାଟା ପାଠ ପଢ଼ି ପାରୁନି ଆଜ୍ଞା सान पु ହଁ ସାନ ପୁଅ केते वर्ष ताको ତାକୁ 14 ବର୍ଷ ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀ ପଢ଼ୁଥିଲା ପାଠ ପଢ଼ା ପଢ଼ି ପାରୁନି ବାବା एबे जाउनी स्कूल ଏବେ ଯାଉନି ବାବା ଯାଉ ସ୍କୁଲ ନାହିଁ ବନ୍ଦ କରିଦେଇଛି ବାବା ପାଠ ପଢ଼ି ପାରୁନି ପଇସା ନାହିଁ ବାବା कहीं सरकार तरफ तो सब मागଣା मिलुची ନା ମାଗଣାରେ ମିଳିଲେ ବାବା ସେ ଏଇସା ବର୍ତ୍ତମାନ ଘରେ ଖାଇବା ପାଇଁ କିଛି ନାହିଁ ବାବା ସେ ଏଇସା ଜଣଙ୍କର କାମ କରୁଛି ଦିନ ମାନେ ଖଟିଲେ 50ଟି ଟଙ୍କା ଦେବ ବାବା 50ଟି ଟଙ୍କାରେ ସେ କ'ଣ କରିବ ବାବା କି 4-5 ଜଣ କେମିତି ଚଳିବୁ ବାବା ଇଆଡ଼େ ସଉଦାପତ୍ର ଖାଇବା ବାବା କେମିତି ବାବା ଚଳିବୁ ଦିନମାନର କାଲି ଦିନମାନର ଉପାସ ରଖି ଦିନମାନ ଉପାସ ରଖି ବକ୍ତେ ଖାଇନୁ ବାବା ଦିନମାନର